କାହାକୁ ଡାକିଛନ୍ତି ନା ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ସମସ୍ତଙ୍କୁ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତୁମେ ସନାତନ ଧର୍ମର ବ୍ୟକ୍ତି ହେଇଥାଅ, ତୁମେ ଖ୍ରୀଷ୍ଟିଆନ ହେଇଥାଅ, ତୁମେ ମୁସଲମାନ ହେଇଥାଅ, ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସ। ଆସ ହେ ମୁସଲମାନ, ସନାତନୀ, ସନାତନ ଧର୍ମ, ଯେଉଁ ଧର୍ମ ତାର ଆଦି ଅନ୍ତ କେହି ଜାଣିନାହାନ୍ତି, ଆରମ୍ଭ କେବେ ଶେଷ କେବେ କେହି ଜାଣିନାହାନ୍ତି। ଆମେ ଜାଣିଛେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ପରେ ଖ୍ରୀଷ୍ଟ ଧର୍ମ ହେଇଛି, ମହମ୍ମଦଙ୍କ ପରେ ମୁସଲମାନ ଧର୍ମ ହେଇଛି। ଯେତେ ଧର୍ମ ଅଛି, ବୌଦ୍ଧ ଧର୍ମ ବୁଦ୍ଧ ତାକୁ କ'ଣ କରିଛନ୍ତି? ପ୍ରଚାର କରିଛନ୍ତି। ତେଣୁ ସବୁ ଧର୍ମକୁ ଜଣେ ଜଣେ କିଏ ପ୍ରଚାର କରିଛନ୍ତି। ସନାତନୀ ହିନ୍ଦୁ ଧର୍ମକୁ କିଏ ପ୍ରଚାର କରିଛି? ଏହା କେଉଁ ଆଦିମ କାଳରୁ ଗଢ଼ି ଆସିଛି, କେବେ ବି ସରିବ ତାର ଠିକ୍ ଠିକଣା ନାହିଁ। ଏହା ହେଉଛି ଆମର ସନାତନ ଧର୍ମ। ତେଣୁ ଆସ ସନାତନୀ, ହିନ୍ଦୁମାନେ ଆସ, ଖ୍ରୀଷ୍ଟାନ ମାନେ ଆସ, ମୁସଲମାନ ମାନେ ଆସ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଆହେ ଥରେ ସମ୍ମାନ। ଇଏ ହେଉଛନ୍ତି ଆମ ଜାତିର ରାଜା। ଇଏ ମୁସଲମାନ ହିନ୍ଦୁ ଖ୍ରୀଷ୍ଟିଆନ ବୋଲି କେତେବେଳେ ଭାବିନଥିଲେ। ଆମ ସମଗ୍ର ଓଡ଼ିଆ ଜାତିର ସେ ରାଜା। ଓଡ଼ିଶାରେ ଯିଏ ଖ୍ରୀଷ୍ଟିଆନ ରହିଛି ସେ ବି ଓଡ଼ିଆ, ଓଡ଼ିଶାରେ ଯିଏ ମୁସଲମାନ ରହିଛି ସେ ବି ଓଡ଼ିଆ, ଓଡ଼ିଶାରେ ଯିଏ ସନାତନୀ ଧର୍ମ ହିନ୍ଦୁ ରହିଛି ସେ ବି ଓଡ଼ିଆ, ଯିଏ ଓଡ଼ିଶାରେ ରହିଛି ସେ ଓଡ଼ିଆ, ଯିଏ ଗୁଜୁରାଟରେ ରହିଛି ସେ ଗୁଜୁରାଟୀ, ଯିଏ ମହାରାଷ୍ଟ୍ରରେ ରହିଛି ସେ ମରାଠୀ। ତେଣୁ ଯେଉଁ ଜାତିର ଲୋକ ହୁଅ ପଛେ, ଗୋପବନ୍ଧୁ ତ ଆମକୁ ବାଛ ବିଚାର କରିନଥିଲେ, ତେଣୁ ଆମେ କାହିଁକି ବାଛ ବିଚାର କରିବା? ତେଣୁ ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି, ଛୋଟ କଥା ଭୁଲି ଯାଅ। ମୁଁ ମୁସଲମାନ ଲୋକ, ସେ ହିନ୍ଦୁଟାକୁ କାହିଁ ମୁଁ ସମ୍ମାନ କରିବି? ମୁଁ ଖ୍ରୀଷ୍ଟିଆନ ଲୋକ, ମୁଁ କାହିଁ ତାକୁ ସମ୍ମାନ? ନା, ସେ ମଣିଷ ଥିଲେ, ସେ ହିନ୍ଦୁ ନଥିଲେ, ଖ୍ରୀଷ୍ଟିଆନ ନଥିଲେ, ମୁସଲମାନ ନଥିଲେ। ଗୋପବନ୍ଧୁ ଜଣେ ମଣିଷ ଥିଲେ। ଆମେ ସମସ୍ତେ ମାନବିକତାର ପରିଚୟ ଦେବା। ଜଣେ ମଣିଷ ଆଜି ଆମ ପାଖରୁ ଚାଲିଯାଇଛି, ଆଉ ତାର ମୃତ୍ୟୁରେ ଆମେ ଆମର ଶୋକ ବ୍ୟକ୍ତ କରିବା, ଆମର ଦୁଃଖ ବ୍ୟକ୍ତ କରିବା। ସେଇଥିପାଇଁ ସମସ୍ତେ ନିଜର କ୍ଷୁଦ୍ରତା ଭୁଲି ଯାଇ, ଛୋଟପଣିଆ ଭୁଲି ଯାଇ ସମସ୍ତେ ଆମର ଜାତିର ରାଜାକୁ ଆସିକି ସମ୍ମାନ କରନ୍ତୁ, ଏହି ଆହ୍ୱାନ ଦେଇଥିଲେ।